ହ୍ୟାଲୋ ଏଭ୍ରିୱାନ୍, ମାର୍ଭେଲସ୍ ଓଡ଼ିଶା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୋର ଆଜି ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଛତୁଆ କିପରି ତିଆରି କରିବା ଦେଖେଇବି। ଆମେ ସମସ୍ତେ ଜାଣିଛେ, 6 ମାସ ପର୍ଯ୍ୟନ୍ତ ଛୁଆମାନଙ୍କୁ ମା କ୍ଷୀର ଦରକାର। 6 ମାସ ପରେ ସେମାନଙ୍କୁ ଆମେ ସଲିଡ଼ ଖାଇବା ପାଇଁ ଦେଇଥାଉ। କିନ୍ତୁ ମାର୍କେଟର ସେର୍ଲେକ୍ ବଦଳରେ ଆମେ ଯଦି ଘରେ ଛତୁଆ ବନେଇ ପାରିବା, ତାହେଲେ କେମିତି ହୁଅନ୍ତା? ତ ମୁଁ ଆଜି ଆପଣମାନଙ୍କୁ ଘରେ କିପରି ଛତୁଆ ବନେଇବେ, ଆପଣ ଛୁଆମାନଙ୍କ ପାଇଁ 6 ମାସ ପରେ ଖୁଆଇବେ, ସେଇଟା ମୁଁ ଆଜି ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଆମେ ଦେଖିବା ଆବଶ୍ୟକୀୟ ସାମଗ୍ରୀ। ଡାଲିରେ ବିରି ଡାଲି, ମୁଗ ଡାଲି, ଚଣା ଡାଲି, କାନ୍ଦୁଲ ଡାଲି, ଚାଉଳ, ଗହମ ଗୋଟେ ଗୋଟେ କପ୍, ମାଣ୍ଡିଆ, ଶାଗୁ ହାଫ୍ କପ୍, ଚିନାବାଦାମ 1/3 କପ୍, କାଜୁ, ପିସ୍ତା ବାଦାମ 8ରୁ 10 ପିସେସ୍, ମିସିରି, ଜିରା, ଜୁଆଣି। ପ୍ରଥମେ ଆମେ ତାକୁ ଭଲସେ ଫ୍ରାଏ କରିଦେବା, ଭାଜିଦେବା। ଭାଜି ସାରିଲା ପରେ ତାକୁ ଗ୍ରାଇଣ୍ଡ କରିଦେବା। ଦେଖନ୍ତୁ, ଏଭଳି ଆସିବ। ଗ୍ରାଇଣ୍ଡ କଲା ପରେ ଯଦି ସେ କିଛି ବଡ଼ ବଡ଼ ଦାନା ରହିଯାଇଥିବ, ତାହେଲେ ତାକୁ ଆମେ ଚାଲୁଣିରେ ଚଲେଇ ଦେବା। ବର୍ଷେ ତଳ ପର୍ଯ୍ୟନ୍ତ, ମାନେ 6th ମନ୍ଥରୁ 1 ଇୟର୍ ବେବି ମାନଙ୍କୁ ଚାଲୁଣିରେ ଚଲେଇ ଫାଇନ୍ ପେଷ୍ଟ ହିଁ ଦିଅନ୍ତୁ। 1 ଇୟର୍ ପରେ ଟିକେ ଦାନା ଥିଲେ ଚଳିବ, ସେମାନେ ଇଜିଲି ଖାଇପାରିବେ। ଦେଖନ୍ତୁ, ଛତୁଆ ପାଉଡ଼ର ରେଡ଼ି ହେଇଗଲା। ଏଇ ଛତୁଆ ପାଉଡ଼ରକୁ ଏୟାରଟାଇଟ୍ କଣ୍ଟେନରରେ ରଖିଲେ 1 ମନ୍ଥ ପର୍ଯ୍ୟନ୍ତ ଆମେ ୟୁଜ୍ କରିପାରିବା। ଏବେ ଦେଖନ୍ତୁ, ତାକୁ ଆମେ ବନେଇବା କେମିତି। ଗୋଟେ ସ୍ପୁନ୍ ଛତୁଆ ପାଉଡ଼ରକୁ ପାଣିରେ ଭଲସେ ମିଶାଇ ଦେବା। ମିଶାଇ ସାରିଲା ପରେ ତାକୁ ଟିକେ ରାନ୍ଧିଦେବା। ଗ୍ୟାସ୍ରେ ବସେଇକି ସ୍ଲୋ ଫ୍ଲେମ୍ରେ ରାନ୍ଧିଦେବା। ରାନ୍ଧି ସାରିଲା ପରେ ତାକୁ କୁଲ୍ କରିକି ଆପଣମାନେ ଛୁଆକୁ ଖୁଆଇ ପାରିବେ। ମୁଁ ମୋ ଛୁଆକୁ ସେର୍ଲେକ୍ କେବେ ବି ଖୁଆଇନି, ଛତୁଆ ହିଁ ଖୁଆଇଛି। ଏଇଟା ବହୁତ ଇଜିଲି ହେଇଯାଇପାରେ ଆଉ ବେବି ପାଇଁ ବି ସେଫ୍। ବାହାରେ ମିଳୁଥିବା ସେର୍ଲେକ୍ ପାଉଡ଼ରରେ ପ୍ରିଜର୍ଭେଟିଭ୍ ସବୁ ମିଶିଥାଏ। ସେଇଟା ୟୁଜ୍ କରିବା ଅପେକ୍ଷା ନିଜେ ଘରେ ଛତୁଆ ବନେଇବାଟା ବହୁତ ବେଟର୍ ରହିବ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ପସନ୍ଦ ଆସିଲା, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି କିଛି ନୂଆ ଜିନିଷ ଦେଖିବାର ଅଛି, ତାହେଲେ କମେଣ୍ଟ ବକ୍ସରେ ଲେଖନ୍ତୁ। ଧନ୍ୟବାଦ।